ଧାନ ଆମ ରାଜ୍ୟର ପ୍ରମୁଖ ଫସଲ ଅଟେ। ଏହା ମୁଖ୍ୟତଃ ଖରିଫ ଋତୁରେ ଚାଷ କରାଯାଇଥାଏ। ଧାନ ଅମଳ ପରେ ଅନେକ ଜମି ପଡ଼ିଆ ରହିଥାଏ। ସେସବୁ ଜମିର ସଦୁପଯୋଗ କରାଯାଇପାରିଲେ କୃଷି ଉତ୍ପାଦନ ବୃଦ୍ଧି ପାଇବ। ମାଟିରେ ରହିଥିବା ବତରକୁ ଉପଯୋଗ କରି ବିରି, ମୁଗ, ବୁଟ, ମଟର, ମସୁର ଓ ଖେସାରୀ ଆଦି ଡାଲି ଜାତୀୟ ଫସଲ ଚାଷ କରାଯାଇପାରିବ। ଡାଲି ଜାତୀୟ ଫସଲ ଚାଷ ଦ୍ୱାରା ଅନେକ ଉପକାର ମିଳିଥାଏ। ଏହାଦ୍ୱାରା ଆମକୁ ପୁଷ୍ଟିକର ଖାଦ୍ୟ ମିଳେ। ଏସବୁ ଫସଲର ଚେରରେ ରହିଥିବା ଜୀବାଣୁ ଦ୍ୱାରା ଯବକ୍ଷାର ବିବନ୍ଧନ ହେବା ଫଳରେ ମାଟି ଉର୍ବର ହୋଇଥାଏ। ଫସଲ ଚାଷ ପୂର୍ବରୁ ପ୍ରଥମେ ଜମି ପ୍ରସ୍ତୁତ କରିବାକୁ ହେବ। ବଳଦ ହଳ, ଟ୍ରାକ୍ଟର ବା ପାୱାର ଟିଲର ସାହାଯ୍ୟରେ ଜମିକୁ ହଳ କରି ମାଟି ଗୁଣ୍ଡ କରିଦେବା ଦରକାର। ମାଟିରେ ଜଳୀୟ ଅଂଶ ବଜାୟ ରଖିବା ପାଇଁ ପ୍ରତିଥର ହଳ କରିବା ପରେ ମଇ ଦେବା ଦରକାର। ଶେଷ ଓଡ଼ ଚାଷ ବେଳେ ଏକର ପ୍ରତି 25ରୁ 30 କ୍ୱିଣ୍ଟାଲ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ପ୍ରୟୋଗ କରିବା ଉଚିତ। ଏହାଛଡ଼ା ଏକର ପ୍ରତି 1 କ୍ୱିଣ୍ଟାଲ ନିମ ପିଡ଼ିଆ ବା କରଞ୍ଜ ପିଡ଼ିଆ ପ୍ରୟୋଗ କରିବା ଆବଶ୍ୟକ। ଅଧିକ ଅମଳ ପାଇବା ପାଇଁ ଉନ୍ନତ କିସମର ବିହନ ବ୍ୟବହାର କରିବା ଦରକାର। ଉନ୍ନତ କିସମ ହିସାବରେ ବିରିର ଶଶୀ, କଳିଙ୍ଗ ଉଡ୍ 41, ଭିବିଏନ୍ 9, ଭିବିଏନ୍ 10, ଭିବିଏନ୍ 11 ଓ ଏଲ୍ବିଜି 787, ମୁଗର ସୃଜନ, ବିରାଟ, କନିକା, ବର୍ଷା ଓ ଶିଖା, ବୁଟର ଫୁଲେ ବିକ୍ରାନ୍ତ, ଜିଏନ୍ଜି 2299 ଓ ଏଲ୍ବିଇଜି 47, ମଟରର ଆଇପିଏଫ୍ଡି 1202, ଆଇପିଏଫ୍ଡି 1402, ଆଇପିଏଫ୍ଡି 1613 ଓ ଆଇପିଏଫ୍ଡି 1012, ମସୁରର ଏଲ୍ 4717, ଶେଖର 5, ପନ୍ଥ ଲେଣ୍ଟିଲ୍ 9 ଓ ଆଇପିଏଲ୍ 220 କିସମର ବିହନ ଏବଂ ଖେସାରୀର ମହାତିଓରା ଓ ପ୍ରତୀକ ଆଦି କିସମର ବିହନ ଚାଷ କରାଯାଇପାରିବ। ବିହନକୁ ସ୍ୱୀକୃତିପ୍ରାପ୍ତ ଉତ୍ସରୁ ଆଣିବା ଦରକାର। ଏକର ପ୍ରତି 8 କିଲୋଗ୍ରାମ ମୁଗ ବା ବିରି, 16 କିଲୋଗ୍ରାମ ମସୁର, 30ରୁ 40 କିଲୋଗ୍ରାମ ମଟର, 20 କିଲୋଗ୍ରାମ ବୁଟ ବା ଖେସାରୀ ଆବଶ୍ୟକ ହୋଇଥାଏ। ବୁଣିବା ପୂର୍ବରୁ ବିହନ ବିଶୋଧନ କରିବା ଦ୍ୱାରା କେତେକ ରୋଗ ଦାଉରୁ ଫସଲକୁ ରକ୍ଷା କରାଯାଇଥାଏ। ପ୍ରତି କିଲୋଗ୍ରାମ ବିହନ ସହିତ 3 ଗ୍ରାମ ଥିରାମ କିମ୍ବା 2 ଗ୍ରାମ କାର୍ବୋଣ୍ଡାଜିମ୍ ମିଶାଇ ବିଶୋଧନ କରାଯାଇପାରିବ। ଜୈବିକ ଉପାୟରେ ବିହନ ବିଶୋଧନ କରିବା ନିମନ୍ତେ ପ୍ରତି କିଲୋଗ୍ରାମ ବିହନ ସହିତ 4 ଗ୍ରାମ ଟ୍ରାଇକୋଡର୍ମା ଭିରିଡେ କିମ୍ବା 10 ଗ୍ରାମ ସୁଡୋମୋନାସ୍ ଜୀବାଣୁ ମିଶାଇ ବିଶୋଧନ କରାଯାଇପାରେ। ବିହନ ସହିତ ରାଇଜୋବିୟମ ଜୀବାଣୁ କଲଚର ଗୋଳାଇ ଦେଲେ ଏହା ଯବକ୍ଷାର ବିବନ୍ଧନରେ ସହାୟକ ହୋଇଥାଏ। ମଞ୍ଜି ସହିତ ଫସ୍ଫେଟ୍ ସଲୁବୁଲାଇଜିଂ ବ୍ୟାକ୍ଟେରିଆ ବା ପିଏସ୍ବି ମିଶାଇ ବୁଣିଲେ ଫସଲ ସହଜରେ ମାଟିରେ ଥିବା ଫସ୍ଫରସ୍ ସାର ବ୍ୟବହାର କରିଥାଏ। ଜୀବାଣୁ କଲଚର ବା ପିଏସ୍ବିକୁ ବିହନ ସହିତ ଗୋଳାଇ ଅଥବା ଖତ ସହିତ ମିଶାଇ ଜମିରେ ପ୍ରୟୋଗ କରିବା ଉଚିତ। ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର ଦୂରତାରେ ବିହନ ବୁଣିବା ଦରକାର। ବିହନ ବୁଣା ଯନ୍ତ୍ର ସାହାଯ୍ୟରେ ଅଥବା ଲଙ୍ଗଳ ସିଆର ପଛରେ ବିହନ ବୁଣାଯାଇପାରେ। ଧାନ କାଟିବା ପୂର୍ବରୁ ପାଇରା ବା ଅମୁହା ଫସଲ ଭାବେ ମଧ୍ୟ ମଟର ଓ ଖେସାରୀ ଚାଷ କରାଯାଇପାରିବ। ଏଥିପାଇଁ ଧାନ କାଟିବାର 10-12 ଦିନ ପୂର୍ବରୁ ବିହନକୁ ମାଟିରେ ଛାଟି ବୁଣିବାକୁ ହେବ। ଡାଲି ଜାତୀୟ ଫସଲ ପାଇଁ ବିହନ ବୁଣିବା ସମୟରେ ଏକର ପ୍ରତି 8 କିଲୋଗ୍ରାମ ଯବକ୍ଷାର, 16 କିଲୋଗ୍ରାମ ଫସ୍ଫରସ୍ ଏବଂ 8 କିଲୋଗ୍ରାମ ପଟାସ ସାର ପ୍ରୟୋଗ କରିବା ଦରକାର। ଏଥିସହିତ ବୋରାକ୍ସ ଏବଂ ଜିଙ୍କ ସଲଫେଟ୍ ମଧ୍ୟ ପ୍ରୟୋଗ କରିବା ଉଚିତ। ଅନାବନା ଘାସ ଦମନ ପାଇଁ ବିହନ ବୁଣିବା ପରଦିନ ଏକର ପ୍ରତି 750 ମିଲିଲିଟର ପେଣ୍ଡିମେଥାଲିନ୍ ଜାତୀୟ ଘାସମରା ଔଷଧକୁ 400 ଲିଟର ପାଣି ସହିତ ମିଶାଇ ସ୍ପ୍ରେ କରିବା ଦରକାର। ମାଟିରେ ବତର ଥିବାବେଳେ ଘାସମରା ଔଷଧ ବ୍ୟବହାର କରିବା ଆବଶ୍ୟକ। ଦରକାର ପଡ଼ିଲେ 3 ସପ୍ତାହ ପରେ ହାତରେ ବାଛି କିମ୍ବା ୱିଡର ଚଳାଇ ଘାସ ଦମନ କରାଯାଇପାରିବ। ଡାଲି ଜାତୀୟ ଫସଲରେ ଅନେକ ପ୍ରକାରର ରୋଗପୋକ ଆକ୍ରମଣ କରିବାର ଦେଖାଯାଏ। ଏହି ଫସଲକୁ ଜଉ ପୋକ, ଛୁଇଁ ବିନ୍ଧା ପୋକ, ଧଳା ମାଛି ଆଦି ଆକ୍ରମଣ କରିଥାନ୍ତି। ଏସବୁ କୀଟ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଆଲୋକ ଯନ୍ତା, ସଙ୍ଗ ଆକର୍ଷକ ଯନ୍ତା, ହଳଦିଆ ଅଠାଳିଆ ଯନ୍ତା ଆଦି ବ୍ୟବହାର କରିବା ଉଚିତ। ନିମ ତେଲ, କରଞ୍ଜ ତେଲ ଓ ନିମଜାତ ଔଷଧ ବ୍ୟବହାର କଲେ କୀଟ ଦମନ ହୋଇପାରିବ। ଛୁଇଁବିନ୍ଧା ପୋକ ଓ ଧଳା ମାଛି ଦମନ ପାଇଁ ଏକର ପ୍ରତି 400 ମିଲିଲିଟର ପ୍ରୋଫେନାଫସ୍ କିମ୍ବା 200 ମିଲିଲିଟର ଇଣ୍ଡୋକ୍ସାକାର୍ବ ପ୍ରୟୋଗ କରାଯାଇପାରିବ। ଜଉପୋକ ଦମନ ପାଇଁ ଏକର ପ୍ରତି 50 ମିଲିଲିଟର ଇମିଡାକ୍ଲୋପ୍ରିଡ୍ ଅଥବା 40 ମିଲିଲିଟର ଥାଇଓମିଥୋକ୍ଜାମ୍ ଔଷଧ ପ୍ରୟୋଗ କରିବା ଆବଶ୍ୟକ। କୀଟମାନଙ୍କ ଦ୍ୱାରା ଡାଲି ଜାତୀୟ ଫସଲରେ ସାହେବୀ ରୋଗ ବ୍ୟାପିଥାଏ। କୀଟନାଶକ ଔଷଧ ପ୍ରୟୋଗ ଦ୍ୱାରା କୀଟ ଦମନ କରାଗଲେ ଏହି ରୋଗ ବ୍ୟାପି ନଥାଏ। ଏହି ଫସଲରେ ପାଉଁଶିଆ ରୋଗ, ପତ୍ରପୋଡ଼ା ରୋଗ ଏବଂ ପତ୍ର ଦାଗ ରୋଗ ଦେଖାଦେଇଥାଏ। ସେହିସବୁ ରୋଗ ଦମନ ପାଇଁ ଏକର ପ୍ରତି 200 ମିଲିଲିଟର ପ୍ରୋପିକୋନାଜଲ ବା 120 ଗ୍ରାମ ଟ୍ରାଇସାଇକ୍ଲାଜୋଲ ଔଷଧ ପ୍ରୟୋଗ କରିବା ଆବଶ୍ୟକ। ଏହି ଔଷଧକୁ 200 ଲିଟର ପାଣି ସହିତ ମିଶାଇ ଫସଲରେ ସ୍ପ୍ରେ କରାଯାଇପାରିବ। ରୋଗପୋକ ଦମନ ପାଇଁ କୃଷିବିତ୍ଙ୍କ ସହିତ ପରାମର୍ଶ କରିବା ଉଚିତ। କିଆରିରେ 85% ଭାଗ ଛୁଇଁ ପାକଳ ହୋଇଗଲେ ଫସଲ ଅମଳ କରାଯାଇଥାଏ। ଗଛକୁ ଦାଆରେ କାଟି ଅମଳ କରିବା ଭଲ। ଗଛକୁ ନେଇ ଖରାରେ ଶୁଖାଇ ଦିଆଯାଏ। ପରେ ବେଙ୍ଗଳା ପକାଇ ବା ବାଡ଼ି ସାହାଯ୍ୟରେ ବାଡ଼େଇ ଏହାକୁ ଅମଳ କରାଯାଇଥାଏ। ଶସ୍ୟକୁ 2ରୁ 3 ଦିନ ଖରାରେ ଶୁଖାଇ ସାଇତି ରଖିବା ଆବଶ୍ୟକ। ଏ ଭିଡ଼ିଓ ଦେଖି ମୁଁ ଭଲ ଚାଷ କରିପାରୁଛି। ମୋ ଫସଲର ଯତ୍ନ କେମିତି ନେବି, ଅଧିକ ଅମଳ କେମିତି ପାଇବି, ଏଇ ଭିଡ଼ିଓ ଦେଖି ମୁଁ ସବୁକିଛି ଜାଣିପାରିଲି। ଏଇ ଭିଡ଼ିଓ ଦେଖି ମୋର ଚାଷ ଜ୍ଞାନ ବଢ଼ିଛି। ଆଗ ଅପେକ୍ଷା ମୁଁ ଏବେ ବହୁତ ଅମଳ କରିପାରୁଛି। I କାର୍ଡ଼ର ସାହାଯ୍ୟ ମୋ ପାଇଁ କୌଣସି ବରଦାନ ଠାରୁ ବି କମ୍ ନୁହେଁ।